ବର୍ତ୍ତମାନ ତ ଆପଣ ଜାଣିଥିବେ ହଟ୍ ନ୍ୟୁଜ୍ ଚାଲିଛି ବଜେଟ୍ ଉପରେ, ବଜେଟ୍ 2023। ଆମର ଯିଏକି ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ, ସିଏ ବଜେଟ୍ ବିଷୟରେ ସବୁ ଡିସ୍କସନ୍ କରିଦେଇଛନ୍ତି ନ୍ୟୁଜ୍ରେ, ତ ଟିଭିରେ ସବୁଆଡ଼େ ଡିସ୍କସନ୍ ଚାଲିଛି ବଜେଟ୍ ଉପରେ। ଆଜି ଚାଲନ୍ତୁ ଆମେ ଜାଣିବା ଆମର ସାଧାରଣ ଲୋକ ବା କମନ୍ ମ୍ୟାନ୍ଙ୍କୁ କ'ଣ କ'ଣ ସବୁ ସୁବିଧା ରହିଛି। ଆମର ଯେମିତି ରହିଲା କୃଷି, ହେଲ୍ଥ ସେକ୍ଟର, ଏଜୁକେସନ୍ ସେକ୍ଟର, ଆମର କ'ଣ ଜିନିଷ ଉପରେ କ'ଣ କେତେ ଦାମ୍ ବଢ଼ିବ କମିବ ଜାଣିବା। ଏହା ପାଇଁ ଆମ ସହିତ ଆଜି ଅଛନ୍ତି ସିଏ ମାନସ କୁମାର ଜେନା, ଯିଏକି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତାଙ୍କ ପାଖରୁ ଜାଣିବା। ସାର୍ ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା। ଆମର ଦର୍ଶକ ଭାଇମାନଙ୍କୁ ମାନେ ଆମର ଯୋଉ ଫାଇନାନ୍ସ ଅଛି ତା ବିଷୟରେ ଆପଣ ଟିକେ ସହଜରେ ଅତି ସରଳରୁ ସରଳ ରୂପରେ ଆପଣ ଟିକେ ବୁଝେଇ ଦିଅନ୍ତୁ। ଦେଖନ୍ତୁ ଆମର ଏବେ ଯେଉଁ ବଜେଟ୍ ଯେଉଁ ଆସି ବଜେଟ୍ 2023, ବଜେଟ୍ କହିଲେ ଆମେ କ'ଣ ବୁଝୁ? ପ୍ରଥମେ ଜାଣିବା ଦରକାର ବଜେଟ୍ଟା କ'ଣ। ଆଜ୍ଞା, ବଜେଟ୍ ହେଉଛି କୌଣସି ଗୋଟେ ବର୍ଷର ଆରମ୍ଭରୁ ଆମେ ଇଷ୍ଟିମେଟ୍ କରୁ ଯେ ଏଇ ବର୍ଷ ଭିତରେ ଆମର କେତେ ଖର୍ଚ୍ଚ ହେବ, ଖର୍ଚ୍ଚ ହେବ, କେତେ ଇନକମ୍ ହେବ, କେତେ ଖର୍ଚ୍ଚ ହେବ, ଆମର କେତେ ସରପ୍ଲସ୍ ବଳି ପଡ଼ିବ, ଆଉ କେତେ ଆମର ଡେଫିସିଟ୍ ହେଇପାରିବ। ଉଦାହରଣ ରୂପରେ ଯେମିତି ଆମର ଘରରେ ଯେମିତି ଗୋଟେ ମାସ ଆରମ୍ଭ ପୂର୍ବରୁ ଆମେ ବଜେଟ୍ କରିଦେଇଥାନ୍ତୁ କି ଆମର କ'ଣ କେତେ କ'ଣ ଖର୍ଚ୍ଚ ହୁଏ ସେଇ ଟାଇପ୍ର, ତ ଆଜ୍ଞା କେତେ ଇନକମ୍ ହେବ, କେତେ ଖର୍ଚ୍ଚ ହେବ, କେତେ ସରପ୍ଲସ୍ ହେବ, କେତେ ଡେଫିସିଟ୍ ହେବ, ତା ବିଷୟରେ ଆମେ ଜାଣିବା ଦରକାର। ଆଜ୍ଞା, ତ ଏଇ ବର୍ଷ ଯେଉଁ ବଜେଟ୍ ହେଇଛି ସେ ବଜେଟ୍ରେ ଇଷ୍ଟିମେଟ୍ କରାହେଇଛି 45,03,987 କୋଟି ଟଙ୍କାର ବଜେଟ୍ ଆସିଛି ଟୋଟାଲ ଏଇ ବର୍ଷର ବଜେଟ୍। ଟୋଟାଲ ଏଇ ବର୍ଷର ବଜେଟ୍, ଏଇ ଟୋଟାଲ ବଜେଟ୍ଟାକୁ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ଇନଭେଷ୍ଟମେଣ୍ଟ କରାହେବା ପ୍ଲାନିଂ ରହିଛି। ତ ଆମେ ଜାଣିବା ଯେ କେଉଁ କେଉଁ ସେକ୍ଟର ଆମକୁ ଅଧିକ ପ୍ରାୟୋରିଟି ଦିଆଯାଇଛି। ଆପଣ ସବୁ ସେକ୍ଟର ତ କହିପାରିବାନି, ମେଜର ସେକ୍ଟର ବିଷୟରେ ଆଜି ଡିସ୍କସନ୍ କରିବା, ଯେଉଁ ଜାଗାରେ କି ଆମକୁ ଏମିତି ଏତିକି କହିଦିଅନ୍ତୁ କି ଆମର ଯୋଉ ସାଧାରଣ ଲୋକ ଅଛନ୍ତି ତାଙ୍କ ପାଇଁ କ'ଣ ବେନିଫିଟ ରହିଛି ତା ବିଷୟରେ। ବେସିକାଲି ଏବେ ଷ୍ଟାର୍ଟ କରୁଛି ଆପଣଙ୍କୁ ଯୋଉଟା କି ବର୍ତ୍ତମାନ ହଟ୍ ଅଛି, ଯୋଉଟା କି ସାଲାରୀ ଲୋକମାନଙ୍କ ପାଇଁ, ସାଲାରୀ ଲୋକଙ୍କ ପାଇଁ ଯୋଉମାନେ ସାଲାରୀ ଲୋକମାନେ ଅଛନ୍ତି, ଆଗେ ତାର ଲିମିଟ ଥିଲା 5 ଲକ୍ଷ ପର୍ଯ୍ୟନ୍ତ। ଆଜ୍ଞା, ତାର ଅପ୍ ଟୁ 5 ଲକ୍ଷ ପର୍ଯ୍ୟନ୍ତ ଆପଣ ଟ୍ୟାକ୍ସ ଦେଉନଥିଲେ, ବର୍ତ୍ତମାନ ସେଟା ବଢିକି 7 ଲକ୍ଷ ପର୍ଯ୍ୟନ୍ତ, 7 ଲକ୍ଷ ହେଇଯାଇଛି, 5 ଲକ୍ଷରୁ 7 ଲକ୍ଷ ଟଙ୍କା 7 ଲକ୍ଷ ହେଇଯାଇଛି। ତାମାନେ ଆପଣ ଯଦି 7 ଲକ୍ଷ ପର୍ଯ୍ୟନ୍ତ ଯଦି ସାଲାରି ପାଉଛନ୍ତି ତାହେଲେ ଆପଣଙ୍କର ଟ୍ୟାକ୍ସ ଦେବାକୁ ପଡିବ ନାହିଁ, ଟ୍ୟାକ୍ସ ଦେବାକୁ ପଡିବ ନାହିଁ ନାହିଁ। ସେଟା କେବଳ ନୂଆ ସ୍କିମରେ ଆଇଛି, ଆମର ସାଲାରୀର ଯୋଉ ଟ୍ୟାକ୍ସ ସିଷ୍ଟମ ଅଛି ତା ଦୁଇଟା ଷ୍ଟ୍ରକ୍ଚର ଥାଏ, ଗୋଟେ ହେଲା ଓଲ୍ଡ ସ୍କିମ ଥାଏ, ଗୋଟେ ହେଲା ନ୍ୟୁ ସ୍କିମ ଥାଏ। ଓଲ୍ଡ ସ୍କିମରେ ଆପଣ ଯୋଉ ଇନଭେଷ୍ଟମେଣ୍ଟ କରୁଛନ୍ତି ଯେମିତି 80Cରେ 1.5 ଲକ୍ଷ ପର୍ଯ୍ୟନ୍ତ ନେଇପାରୁଥିଲେ, 80Dରେ ଆପଣ 25ରୁ 50 ହଜାର ପର୍ଯ୍ୟନ୍ତ ନେଇପାରୁଥିଲେ, ଏମିତି ବହୁତ ଗୁଡ଼ିଏ ଡିଡକ୍ସନ ଥିଲା। ସେ ଡିଡକ୍ସନକୁ ଆପଣ ନେଇକି ଆପଣଙ୍କ ସେଇ ହିସାବରେ କାଲକୁଲେଟ୍ କରୁଥିଲେ ଆପଣଙ୍କର ଟୋଟାଲ ଇନକମ୍ କେତେ ହେବ, ତାପରେ ଟ୍ୟାକ୍ସ ଲାଇବିଲିଟି ଆରାଇଜ୍ କରାହଉଥିଲା। ଆଜ୍ଞା, କିନ୍ତୁ ବର୍ତ୍ତମାନ ଯୋଉ ନୂଆ ସ୍କିମ୍ ଆସିଛି, ନୂଆ ସ୍କିମରେ କୌଣସି ଡିଡକ୍ସନ ଆପଣ ନେଇପାରିବେ ନାହିଁ, ମାନେ ଡିଡକ୍ସନ ହିଁ ନାହିଁ ନା ଆପଣଙ୍କ ଯୋଉ ଇନଭେଷ୍ଟମେଣ୍ଟ ଯୋଉ ସ୍କିମ୍ ଥିଲା, ଯେମିତିକି ଆପଣ ଏଲ୍ଆଇସିରେ କରୁଥିଲେ କିଛି ଇନଭେଷ୍ଟମେଣ୍ଟ, ଇପିଏଫ୍ରେ କିଛି ଇନଭେଷ୍ଟମେଣ୍ଟ କରୁଥିଲେ, କି ଆପଣ କୌଣସି ଟ୍ୟୁସନ୍ ଫି କି କୌଣସି ଘର ଲୋନ୍ ଯଦି କରିଛନ୍ତି, ତା ପ୍ରିନ୍ସିପାଲ ଏମାଉଣ୍ଟ ଯୋଉ ଆପଣ ଯୋଉ ପେମେଣ୍ଟ କରୁଥିଲେ ତାର ସବୁ ଯୋଉ ବେନିଫିଟ ନଉଥିଲେ ସେଟା ଆପଣଙ୍କର ମିଳିବ ନାହିଁ, ମାନେ ବେନିଫିଟ ନେଇପାରିବୁ ଟୋଟାଲ ନାହିଁ ନାହିଁ। ଆବସୋଲ୍ୟୁଟଲି କହିବାକୁ ଗଲେ କି ସେମାନେ କହୁଛନ୍ତି ଯେ ଏଲ୍ଆଇସିକୁ ଯୋଉ ଇନଭେଷ୍ଟମେଣ୍ଟ କରୁଛନ୍ତି ସେସବୁ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କାହିଁକି ଏତେ କମ୍ପ୍ଲେକ୍ସିଟି ଆଉ କରିବାର ନାହିଁ। ସେ ପର୍ଟିକୁଲାରଲି କହିଛି କି ଆପଣ 7 ଲକ୍ଷ ପର୍ଯ୍ୟନ୍ତ ଯଦି ଆପଣ ଇନକମ୍ କରୁଛନ୍ତି ଆପଣଙ୍କୁ ଟ୍ୟାକ୍ସ ଦେବାର ନାହିଁ, କି ଆପଣ କୌଣସି ଇନଭେଷ୍ଟମେଣ୍ଟ କରିବାର ନାହିଁ। ଆଜ୍ଞା, ଡାଇରେକ୍ଟଲି ହଉ ବା ଇଣ୍ଡାଇରେକ୍ଟଲି ହଉ, ଗଭର୍ଣ୍ଣମେଣ୍ଟ ଚାହୁଁଛି କି ଆପଣ ନୂଆ ସ୍କିମ୍ କି ପଳେଇ ଆସନ୍ତୁ, ନୂଆ ସ୍କିମ୍ ପଳେଇ ଆସନ୍ତୁ। ଓକେ, ଠିକ୍ ଅଛି। ତ ଆଉ ଗୋଟେ ଏବେ କଣ କରାହେଇଛି, ପୁରୁଣା ବର୍ଷ ଯୋଉ ଲାଷ୍ଟ ଇୟର ଯୋଉ ଆମର ଯୋଉ ନୂଆ ସ୍କିମ୍ ଥିଲା ସେଥିରେ ଆପଣଙ୍କୁ ଗୋଟେ ସାଲାରୀର 50,000 ଗୋଟେ ଷ୍ଟାଣ୍ଡାର୍ଡ ଡିଡକ୍ସନ ଥାଏ, ଷ୍ଟାଣ୍ଡାର୍ଡ ଡିଡକ୍ସନ ଗୋଟେ ଥାଏ କମ୍ପଲସରୀ, ଯୋଉଟା କି କେବଳ ଆମକୁ ଓଲ୍ଡ ସ୍କିମ୍ରେ ମିଳୁଥିଲା, ଓଲ୍ଡ ସ୍କିମ୍ରେ ମିଳୁଥିଲା। କିନ୍ତୁ ଏବେ ବର୍ତ୍ତମାନ ଯୋଉ ଫାଇନାନ୍ସ ବଜେଟ୍ 2023 ଆସିଲା, 2023ରେ ସେଇ ଯୋଉ 50,000 ଷ୍ଟାଣ୍ଡାର୍ଡ ଡିଡକ୍ସନ ଥିଲା ସେ 50,000 ଷ୍ଟାଣ୍ଡାର୍ଡ ଡିଡକ୍ସନଟାକୁ ପୁଣି ସେ ନୂଆ ସ୍କିମ୍ରେ ଆପ୍ଲିକେବୁଲ କରିଦେଇଛନ୍ତି କରିଦେଇଛନ୍ତି ତାମାନେ କହିବାକୁ ଗଲେ ଆମର ଯଦି ସାଲାରୀ ଯଦି 7.5 ଲକ୍ଷ ହଉଛି ତାହେଲେ 50,000 ଡିଡକ୍ସନ ପଳେଇଲା, ଆଉ ବାକି ରହିଲା 7 ଲକ୍ଷ। ଆଜ୍ଞା, କାରଣ 7 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କ ତ ଟ୍ୟାକ୍ସ ନିଲ୍, ତେଣୁକରି ଆମକୁ ମାକ୍ସିମମ୍ ଲିମିଟ୍ ଧରିବାକୁ ପଡିବ 7.5 ଲକ୍ଷ। ଯଦି କୌଣସି ଗୋଟେ ଲୋକ 7.5 ଲକ୍ଷ ଟଙ୍କାର ସାଲାରୀ ପାଉଛି, ତାର ଗ୍ରସ୍ ସବୁ ପାଇଯାଉଛି, ତ ସେ 7.5 ଲକ୍ଷ ଉପରେ ଆପଣଙ୍କର ଟ୍ୟାକ୍ସ ଦେବାକୁ ପଡିବ ନାହିଁ, 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଦେବାକୁ ପଡିବ ନାହିଁ। ଆଜ୍ଞା, ତ ଏ ଯୋଉ ଷ୍ଟ୍ରକ୍ଚର ବର୍ତ୍ତମାନ ରହିଛି, ଆଗେ ଯୋଉଟା ଥିଲା ଲିମିଟ ଥିଲା 2.5 ଲକ୍ଷ ଟଙ୍କା, 2.5 ଲକ୍ଷ ପର୍ଯ୍ୟନ୍ତ ନିଲ୍ ଥିଲା, ଏବେ ହେଟା 3 ଲକ୍ଷ କରିଦେଇଛନ୍ତି। 3 ଲକ୍ଷରୁ ଯଦି 6 ଲକ୍ଷ ହଉଛି ତାହେଲେ 5% ଦେବେ, 6ରୁ ଯଦି ଆମର 9 ଲକ୍ଷ ହଉଛି ତାହେଲେ 10% ଦେବେ, 9ରୁ ଯଦି 12 ଲକ୍ଷ ହଉଛି ତାହେଲେ 15% ଦେବେ, 12ରୁ ଯଦି 15 ଲକ୍ଷ ହଉଛି ତାହେଲେ ଆମକୁ 20% ଦେବେ, 15ରୁ ଯଦି ଏଭବ ହଉଛି ତାହେଲେ ଆପଣଙ୍କୁ 30% ଟ୍ୟାକ୍ସ ସ୍ଲାବ ରହିଛି। ଦର୍ଶକ ବନ୍ଧୁମାନେ ଆପଣ ଏଇଠି ଗୋଟେ କଥା ନୋଟିସ୍ କଲେ କି, ଆପଣ ସବୁ ଦେଖୁଥିବେ ନ୍ୟୁଜ୍ରେ ଦେଖୁଥିବେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ସବୁଠି ଶୁଣିଥିବେ, କିନ୍ତୁ ଦେଖନ୍ତୁ 7 ଲକ୍ଷ 50 ହଜାର ଟଙ୍କା ପର୍ଯ୍ୟନ୍ତ ଆପଣ
ଛାଡ଼ ପାଇପାରିବେ ଚାକିରି ଫାକିରି କରୁଛନ୍ତି ସେମାନଙ୍କ କେସ ପାଇଁ, ଅନ୍ୟ କେସ ରେ ଯଦି ବିଜନେସ ମ୍ୟାନ ହେଉଛନ୍ତି କି କଣ ହେଉଛନ୍ତି ସେମାନଙ୍କ ଲିମିଟ 7 ଲକ୍ଷ ଅଛି, ସାଲାରୀ କେସ ରେ କେବଳ ଏକ୍ସଟ୍ରା 50,000 ଟଙ୍କା। ଦେଖନ୍ତୁ ସାଲାରୀ ମାନେ ଯଦି ଆପଣ ସାଲାରୀ ତାହେଲେ ନିଶ୍ଚିତ ଭିଡିଓଟିକୁ ଲାଇକ କରିଦିଅନ୍ତୁ। ଇଏ ଥିଲା ଆମର ଜେନା ଲୋକମାନଙ୍କ ପାଇଁ ଯୋଉଟା କି ମାନେ ମାନେ ମୋଷ୍ଟ ଅଫ ଦ ଇନକମ ରେଭିନ୍ୟୁ ଯୋଉଟା ଆସିଥାଏ ଷ୍ଟେଟ ର କି କୌଣସି ଦେଶରେ ଯଦି ଆସୁଥାଏ ତ ସେଟା କେବଳ ସାଲାରୀରୁ ଆସିଥାଏ, କାରଣ ବିଜନେସ ମ୍ୟାନ ଯେତିକି ଟ୍ୟାକ୍ସ ଦିଅନ୍ତି ସାଲାରୀ ମାନେ ଅଧିକ ଦେଇଥାନ୍ତି, ଅଧିକ ଦେଇଥାନ୍ତି ନର୍ମାଲି ସେଟା ହୁଏ, କାହିଁକିନା ସେମାନେ ମାନିପୁଲେଟ କରିପାରନ୍ତିନି ମୋଷ୍ଟ ଅଫ ଦ କେସ ରେ, ତ ସେମାନେ ଭୋଟ ଟ୍ୟାକ୍ସ ଦେଇଥାନ୍ତି। ବର୍ତ୍ତମାନ ସେମାନଙ୍କର ଇଏ ପାଇଁ ଏଇଟା କମନ ମ୍ୟାନ ମାନଙ୍କ ପାଇଁ ବର୍ତ୍ତମାନ ସାଲାରୀ ଷ୍ଟ୍ରକ୍ଚରଟା ବର୍ତ୍ତମାନ ଚେଞ୍ଜ କରାଯାଇଛି, ଇନକମ ଷ୍ଟ୍ରକ୍ଚରଟା ବର୍ତ୍ତମାନ ଚେଞ୍ଜ କରାହେଇଯାଇଛି, ଚେଞ୍ଜ କରିକି ବର୍ତ୍ତମାନ ସାଲାରୀ ଲୋକମାନେ ବେନିଫିସିଆଲ ଅଛି। ପ୍ରୋବାବିଲିଟି କହିବାକୁ ଗଲେ ସବୁଙ୍କ ଲୋକ ନୂଆ ନେକ୍ସଟ ବର୍ଷରୁ ଯେବେଠୁ ଆପ୍ଲିକେବୁଲ ଆସିଯିବ ନେକ୍ସଟ ବର୍ଷ କହିବାକୁ ଗଲେ ନେକ୍ସଟ ବର୍ଷରୁ ସେମାନେ ସମସ୍ତେ ନୂଆ ସ୍କିମ୍ରେ ଆସିଯିବେ, ସମସ୍ତେ ସମସ୍ତେ ଆପ୍ରୋପ୍ରିଏଟଲି ସମସ୍ତେ ଆସିଯିବେ, କିନ୍ତୁ 7.5 ଲକ୍ଷର ଯୋଉ ରହୁଛି ଲିମିଟଟା ସେଟା ସମସ୍ତଙ୍କ ପାଇଁ ପାଖାପାଖି ଆପ୍ରୋକ୍ସିମେଟଲି ସମସ୍ତଙ୍କ ମାକ୍ସିମମ୍ ଲିମିଟ ହେଇଥାଏ। କିଛି ଲୋକଙ୍କର ଅଛି ଯୋଉମାନଙ୍କର ଅଧିକ ଅଛି ସେମାନେ ନର୍ମାଲ ସାବ ରେଟ୍ରେ ଯିବେ, କାହିଁ ବେକାର ଇନଭେଷ୍ଟମେଣ୍ଟ କରିବେ, ଇନଭେଷ୍ଟମେଣ୍ଟ କଲେ କିଛି ବେନିଫିଟ ବି ନାହିଁ। ଆଜ୍ଞା ଆଉ ଗୋଟେ ଜିନିଷ କହି ରଖୁଛି କି ଆମର ଓଲ୍ଡ ସ୍କିମ୍ରେ ଯୋଉ ରିବେଟ୍ର ଯୋଉ ଆମାଉଣ୍ଟ ଥିଲା ଗୋଟେ ରିହାତି ବୋଲି ଦିଆଯାଉଥିଲା, ଇନକମ୍ ଟ୍ୟାକ୍ସ ଗୋଟେ ରିହାତି ଥାଏ ଯୋଉଟା ଆମେ ରିବେଟ୍ ବୋଲି କହିଥାଉ, ସେକ୍ସନ 87A ତାକୁ ଦିଆଯାଏ, ସେଟା ଥିଲା 12,500। ପୁରୁଣା ଯେତେବେଳେ ଆମେ ଲାଷ୍ଟ ଇଏ ଯୋଉ ଆମେ ଇଏ କରୁଥିଲେ ସେଥିରେ ରିବେଟ୍ର ଗୋଟେ ଥିଲା ଯୋଉଟା ଆମେ କହୁଛେ କି ଇନକମ୍ ଟ୍ୟାକ୍ସର ରିହାତି, ଇନକମ୍ ରିହାତି ଯୋଉଟା କହୁଛେ ସେଟାକୁ ରିବେଟ୍ କୁହାଯାଉଛି। ରିବେଟ୍ଟା ଆମର ଇନକମ୍ ଟ୍ୟାକ୍ସର ସେକ୍ସନ ଅଛି 87A। 87A ଯଦି ଆପଣଙ୍କର ଟୋଟାଲ ଇନକମ୍ ଯଦି 5 ଲକ୍ଷରୁ କମ୍ ରହୁଛି ତାହେଲେ ଆପଣଙ୍କୁ ରିବେଟ୍ ମିଳିଥିଲା, ମାକ୍ସିମମ 12,500 ମିଳିଯାଉଥିଲା। ବର୍ତ୍ତମାନ ସେ ରିବେଟ୍ର ଲିମିଟଟାକୁ ବଢ଼େଇ ଦେଇକି 7 ଲକ୍ଷ କରିଦେଇଛନ୍ତି। ଯଦି ଆପଣଙ୍କର ଇନକମ୍ 7 ଲକ୍ଷ ପର୍ଯ୍ୟନ୍ତ ରହୁଛି ଟୋଟାଲ ଇନକମ୍ଟା, ତା ରିବେଟ୍ ମଧ୍ୟ ସେଥିରେ ଆପଣ ପାଇଯିବେ। ବର୍ତ୍ତମାନ ରିବେଟ୍ ବର୍ତ୍ତମାନ ହେଇଗଲାଣି 25,000। 25,000 ଏଟା 12,500 ଥିଲା, ବର୍ତ୍ତମାନ ଏଟା 25,000 ହେଇଯାଏ। 25,000 ଆପଣଙ୍କର ରିବେଟ୍ର ଯୋଉ ଲିମିଟ୍ ଥିଲା 5 ଲକ୍ଷ, 5 ଲକ୍ଷଟା ସିଫ୍ଟ ହେଇକି 7 ଲକ୍ଷ ହେଇଯାଇଛି। ତାହେଲେ ପର୍ଟିକୁଲାରଲି କହିବାକୁ ଗଲେ ଏ ବଜେଟ୍ଟା ସାଲାରୀ ଲୋକମାନଙ୍କ ପାଇଁ ବେଷ୍ଟ ବଜେଟ୍, ମାନେ ସାଲାରୀ ପାଇଁ ବେଷ୍ଟ ରୁ ବେଷ୍ଟ ବଜେଟ୍। ହଁ ମାନେ ମିଡିୟମ ଆପ୍ରୋକ୍ସିମେଟ କହିବାକୁ ଗଲେ ସମସ୍ତଙ୍କ ସାଲାରୀ ଯୋଉ ରେଟ୍ ରହିଛି ଆପ୍ରୋକ୍ସିମେଟ 7, 8, 9, 10। ଆଉ ଗୋଟେ କଥା କୁହନ୍ତୁ କି ମାନେ ଏଇ ଯୋଉ ବଜେଟ୍ ହେଇଛି ସାଲାରୀ ପାଇଁ ପୂର୍ବରୁ ଏମିତି କେବେ ହେଇଥିଲା କି? ସେଟା ସେମିତି ନଥାଏ, ସେଟା ଥାଏ ଆମର କଷ୍ଟ ଅଫ ଲିଭିଂ ଉପରେ ଇନକମ୍ କାପାସିଟି ଅନୁସାରେ, କାରଣ ବର୍ତ୍ତମାନ ବି କଷ୍ଟ ଅଫ ଲିଭିଂ ବଢି ଚାଲିଛି, ତା ସହିତ ଇନକମ୍ ଲେବଲ ମଧ୍ୟ ବଢି ବଢି ଚାଲିଛି, ସେଇ ହିସାବରେ ଲିମିଟ ମଧ୍ୟ ବଢି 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 ଚାଲିଛି। ସେଟା ସବୁ ଯୋଉ ସବୁ ଲିମିଟ ସେଟ୍ କରାହଉଛି ସେସବୁ ଆମର ଜିଓଗ୍ରାଫିକାଲ ଫ୍ୟାକ୍ଟରକୁ କନସିଡର କରିକି ଆମର ଲିମିଟଟା ଫିକ୍ସ କରାହଉଛି। ଲୋକମାନେ ଏବେ ବି ଦେଖନ୍ତୁ ସମସ୍ତଙ୍କର ମିନିମମ୍ ପ୍ୟାକେଜଟା 7, 8, 9, 10 ରହୁଛି, ଯେହେତୁ ବେସିକ ଜିନିଷ ରହିଥାଏ ସେଇ ହିସାବରେ କଷ୍ଟ ଅଫ୍ ଲିଭିଂ ରହୁଛି। ଆମର ଯୋଉ ମିନିମମ୍ ସେଟ୍ଅପ୍ କରାଯାଇଛି ସେଟା କ'ଣ ପାଇଁ କରାଯିବ? 3 ଲକ୍ଷ ରହିଲା, 3 ଲକ୍ଷ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହିଛି 3 ଲକ୍ଷଟା ଯୋଉ 3 ଲକ୍ଷ ପର୍ଯ୍ୟନ୍ତ ନିଲ୍, ତା ଅର୍ଥ କ'ଣ? ତାମାନେ ଖାଇବା ରହିବା ପାଇଁ ଯୋଉ ଖର୍ଚ୍ଚ ହଉଛି ମିନିମମ୍ ଖର୍ଚ୍ଚ ପାଇଁ ଯୋଉ ରହୁଛି ସେଟା ହଉଛି 3 ଲକ୍ଷ ପର୍ଯ୍ୟନ୍ତ ଗୋଟେ ଲୋକକୁ କରାଯାଇଛି। ଗୋଟେ ଲୋକ ଯଦି ଇନକମ୍ କରୁଛି ଅପ୍ ଟୁ 3 ଲକ୍ଷ ପର୍ଯ୍ୟନ୍ତ ନିଲ୍, ତା ଅର୍ଥ 3 ଲକ୍ଷ ପର୍ଯ୍ୟନ୍ତ ତାର ବେସିକ୍ ଏକ୍ସପେନ୍ସେସ୍ ଇନକମ୍ ହଉଛି, ଆପଣ ଜାଣିଥିବେ ଖର୍ଚ୍ଚ ତ ପଳେଇଯିବ, ତେଣୁ ଆପଣଙ୍କୁ ଟ୍ୟାକ୍ସ ଦେବାନି। ଯଦି 3 ଲକ୍ଷ ପରେ ଯଦି ଆପଣ ଇନକମ୍ କରୁଛନ୍ତି ତାହେଲେ ଆପଣଙ୍କୁ ସରପ୍ଲସ୍ ରହିଲା, ତାପରେ ଟ୍ୟାକ୍ସ ଦେବେ, ବୁଝୁଛନ୍ତି ନା ନାହିଁ? ତାପରେ ଟ୍ୟାକ୍ସ ଦେବା କଥା, କିନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟେ ଆଉଟ ସେକ୍ସନ କହିଲେ କି ଆପଣଙ୍କୁ ଯଦି ରିହାତି ଦେଇଦିଅନ୍ତି, ଟ୍ୟାକ୍ସ ହବ କିନ୍ତୁ ଆପଣ ରିହାତି, ସେ ରିହାତି ଅଣ୍ଡର କହିଲେ ଆପଣ ଟ୍ୟାକ୍ସ ନିଲ୍, ଅପ୍ ଟୁ 7 ଲକ୍ଷ ପର୍ଯ୍ୟନ୍ତ ଆପଣ ଟ୍ୟାକ୍ସ ନିଲ୍। ଯଦି ସାଲାରୀ ପର୍ସନ ହଉଛନ୍ତି ତାହେଲେ 7.5 ଲକ୍ଷ ପର୍ଯ୍ୟନ୍ତ ଆପଣ ଟ୍ୟାକ୍ସ ନିଲ୍। ଆଜ୍ଞା, ଆଉ ଯଦି ଇଣ୍ଡିଭିଜୁଆଲ ତାହେଲେ ଇଣ୍ଡିଭିଜୁଆଲ ଅନ୍ୟ କୌଣସି ବିଜନେସମ୍ୟାନ ହଉଛନ୍ତି କି କୌଣସି ଅନ୍ୟ ଇଏରେ ଯେ ସ୍ପେସିଫାଇଡ ଇନକମ୍ ଯଦି ନଥାଏ, ଯେମିତି କ୍ୟାପିଟାଲ ଗେନ୍ କି କୌଣସି ୱିନିଂ ଫିନିଂ ମାନେ କିଛି ଲଟେରୀ ଫଟେରୀ କେସ୍ କୁ ଛାଡ଼ିଦେଲା ପରେ ଯୋଉ ନର୍ମାଲ ଯୋଉ ରହୁଛି ସେ କେସ୍ରେ ଆମର ମାନେ ଅଲଗା ଟ୍ୟାକ୍ସ ଲାଗିବ। ଏଇ ତାକୁ ଛାଡ଼ିଲା ପରେ ଯୋଉ ସବୁ ରହିଲା ନର୍ମାଲ ଚାର୍ଜେସ୍ ପାଇଁ ନର୍ମାଲ ଇଏ ପାଇଁ 7 ଲକ୍ଷ ଯାଇଛି। ଆଉ ଆମର ଯୋଉ ରହିଲେ ଆମର ଯୁବକ ମାନଙ୍କୁ ଏବଂ ମହିଳାମାନଙ୍କୁ ଏବଂ ଆମର ଯୋଉ ଗରିବ ଲୋକଙ୍କ ପାଇଁ କଣ ସବୁ ରହିଛି ଏଇ ବଜେଟ୍ରେ? ଗୋଟେ ନୂଆ କନସେପ୍ଟ ଆସିଛି କି ମହିଳା ସମ୍ମାନ ସଞ୍ଚୟ ଯୋଜନା। ଆଜ୍ଞା, ଯୋଉ ଯୋଜନାରେ କି ଆପଣ ମାକ୍ସିମମ 2 ଲକ୍ଷ ପର୍ଯ୍ୟନ୍ତ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ, ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଜାଣିଛନ୍ତି? ସେ ହେଉଛି 7.5%। ସେଥିରେ ଆପଣ କେତେ ପରସେଣ୍ଟ? 7.5% ଇଣ୍ଟରେଷ୍ଟ ପାଇପାରିବେ, ଯୋଉଟା କି ବର୍ତ୍ତମାନ ଆପ୍ରୋକ୍ସିମେଟ କହିବାକୁ ଗଲେ ଫିକ୍ସ ଡିପୋଜିଟ୍ ସହିତ ସମାନ। ଆଜ୍ଞା, ଆପଣ ଫିକ୍ସ ଡିପୋଜିଟ୍ ମାରିଲେ ନର୍ମାଲି 7.5-10% ପାଉଛନ୍ତି। ଏ ଯୋଜନାରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ଗଭର୍ଣ୍ଣମେଣ୍ଟ କିଛି ବେନିଫିଟ୍ ପାଇବା, ତା ସହିତ ଯଦି ଆମେ ଇଣ୍ଟରେଷ୍ଟ ମଧ୍ୟ ପାଇପାରିବା। ଏଇଟା ହେଉଛି ମହିଳାମାନଙ୍କ ପାଇଁ ସ୍ପେସିଫିକାଲି ଏ ବଜେଟ୍ରେ କୁହାଯାଇଛି। ବର୍ତ୍ତମାନ ଯୋଉ କୃଷି ଭିତ୍ତିକଟା ଆସିଛି ସେ ପର୍ଟିକୁଲାରଲି ଛୋଟ ଦର୍ଶକ ବନ୍ଧୁମାନେ, ଆମର ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତେଣୁକରି ଆମେ ଯୋଉ ଡିସ୍କସନ୍ ରହିଲା ଆମେ ତାକୁ ନେକ୍ସଟ ପାର୍ଟରେ ଅପଲୋଡ଼ କରିବୁ।
जदि भिडियोटि केमिति लागिथाय ताले निश्चित कमेंट करि कहि दियंतु एवं आपनको सांगसाथीको शेयर करंतु आ जदि आपनकर किछि जदि किछि फाइनान्स एडवाइस किछि नेबार अछि ताले सांगको आपन कांटेक्ट करिबे सांगको नंबर मु ऊपर दे दउछि धन्यवाद आज्ञा।